ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jatra update Odia. ତ ଫ୍ରେଣ୍ଡସ୍, ଆଜି ହେଲା ଡିସେମ୍ବର 24। ଡିସେମ୍ବର 24ରେ ଚାଲନ୍ତୁ ଜାଣିବା କିଛି ଯାତ୍ରା ସମ୍ବନ୍ଧିତ ତଥ୍ୟ, କେତୋଟି ନାମୀ ଦାମୀ ଯାତ୍ରା ପାର୍ଟିର ତଥ୍ୟ, କେଉଁ ଯାତ୍ରା କେଉଁ ଜାଗାରେ ପଡ଼ୁଛି, କାହାର କେଉଁ ନାଟକ, ସେ ବିଷୟରେ ମୁଁ ଆପଣଙ୍କୁ ଦେବି ଲାଟେଷ୍ଟ ଅପଡ଼େଟ୍। ତ ଭିଡ଼ିଓକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପାଇବେ। ତ ଡେରି କରନ୍ତୁ ନାହିଁ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ତାରିଖ 24/12/2022, ସ୍ଥାନ ନୂଆମୁଣ୍ଡା, ସମ୍ବଲପୁର। ପ୍ରଥମ ରଜନୀରେ ମଞ୍ଚସ୍ଥ କରିବ ତ ଅନୁଷ୍ଠାନର ନୂତନ ନାଟକ ବାବା ଯାଇଛନ୍ତି ପୁରୀ, ବାବା ଯାଇଛନ୍ତି ପୁରୀ। ଯାତ୍ରା ଶ୍ରୀମା ବାଣେଶ୍ୱରୀ, ତାରିଖ 24/12/2022, ସ୍ଥାନ ବଡ଼କୁଟୁରୀ, କଳାହାଣ୍ଡି। ପ୍ରଥମ ରଜନୀରେ ମଞ୍ଚସ୍ଥ କରିବ ତ ଅନୁଷ୍ଠାନର ବହୁ ଚର୍ଚ୍ଚିତ ହାଇଲାଇଟ୍ ନାଟକ ଜିତିବୁ ଯଦି ତୁ ଏକେଲା ଚାଲ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ତାରିଖ 24/12/2022, ସ୍ଥାନ ଚାରିଛକ, ନିମାପଡ଼ା, ପୁରୀ। ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ନୂତନ ନାଟକ ବଡ଼ ଆଶା ମୋର ଶରଧାବାଲି। ଦୁର୍ଗାଶ୍ରୀ ଗଣନାଟ୍ୟ, ତାରିଖ 24/12/2022, ସ୍ଥାନ ଇନ୍ଦାଗାଁ, ଛତିଶଗଡ଼। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ମଣିଷ ଚିହ୍ନିବା ବାକି ରହିଛି, ମଣିଷ ଚିହ୍ନିବା ବାକି ରହିଛି। ଯାତ୍ରା ସ୍ୱପ୍ନ ମହଲ, ତାରିଖ 24/12/2022, ସ୍ଥାନ ଚିତିଣ୍ଡା, ବରଗଡ଼। ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ନୂତନ ନାଟକ ଝିଅ ତୁ ଅପରାଜିତା, ଝିଅ ତୁ ଅପରାଜିତା। ଧଉଳି ଗଣନାଟ୍ୟ, ତାରିଖ 24/12/2022, ସ୍ଥାନ କନ୍ଦରପୁର, ବୈତରଣୀ ରୋଡ଼, ଯାଜପୁର। ଆଜି ଶେଷ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ କାନ୍ଦିବୁନି କେବେ ରହିଲା ରାଣ, କାନ୍ଦିବୁନି କେବେ ରହିଲା ରାଣ। ମଧୁବାସନ୍ତୀ ଗଣନାଟ୍ୟ, ତାରିଖ 24/12/2022, ସ୍ଥାନ କଛାର, ଛତିଶଗଡ଼। ଆଜି ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଲୁହରେ ଭିଜିଲା ପଣତ କାନି, ଲୁହରେ ଭିଜିଲା ପଣତ କାନି। ଯାତ୍ରା ଇନ୍ଦ୍ରଭୁବନ, ତାରିଖ 24/12/2022, ସ୍ଥାନ ଭେଜିପୁର, ଚିଲିକା, ଗଞ୍ଜାମ। ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ମୁଁ ଗରିବ ଘରର ପୁଅ, ମୁଁ ଗରିବ ଘରର ପୁଅ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ତାରିଖ 24/12/2022, ସ୍ଥାନ ବଡ଼ଗଡ଼, ସୋରଡ଼ା, ଗଞ୍ଜାମ। ଷଷ୍ଠ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ହାତ ଛାଡ଼ିବୁନି ଅଧା ବାଟରେ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ତାରିଖ 24/12/2022, ସ୍ଥାନ ରେଙ୍ଗାଲି, ସଇଁତଳା, ବଲାଙ୍ଗୀର। ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ, ଶେଷ ଫଗୁଣକୁ ଶେଷ ଶ୍ରାବଣ। ଯାତ୍ରା ରଙ୍ଗମହଲ, ତାରିଖ 24/12/2022, ସ୍ଥାନ କାଚରା ସାହିରାଗଡ଼ି, ଯାଜପୁର। ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଜାରଜ ଜହର ନୁହେଁ କାହାର, ଜାରଜ ଜହର ନୁହେଁ କାହାର। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ତାରିଖ 24/12/2022, ସ୍ଥାନ ରାମଚନ୍ଦ୍ରପୁର, କେଉଁଝର। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ଟିକେ ପ୍ରେମ ଟିକେ ଧୋକା, ଟିକେ ପ୍ରେମ ଟିକେ ଧୋକା। ଯାତ୍ରା ସ୍ୱର୍ଣ୍ଣ ମହଲ, ତାରିଖ 24/12/2022, ସ୍ଥାନ ଡେରାବିଶ, କେନ୍ଦ୍ରାପଡ଼ା। ପ୍ରଥମ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ହାଟ ବସେଇଛି ହଟନାଗରୀ। ହାଟ ବସେଇଛି ହଟନାଗରୀ। ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ ଅପେରା ସାଇ ସମ୍ରାଟ, ତାରିଖ 24/12/2022, ସ୍ଥାନ ଭାପୁର, ନୟାଗଡ଼। ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଝୁରୁଥିବି ତତେ ଜୀବନ ସାରା। ଯାତ୍ରା ରାଜନନ୍ଦିନୀ, ତାରିଖ 24/12/2022, ସ୍ଥାନ ଶୁଶୁଆ, ଅନ୍ନପାଳ। ପ୍ରଥମ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସମ୍ପର୍କ ମିଛକୁ ସପନ ମିଛ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ତାରିଖ 24ରୁ 27 ପର୍ଯ୍ୟନ୍ତ ନାଟକ ପରିବେଷଣ ବନ୍ଦ ଅଛି, ସେଥିପାଇଁ ଅନୁଷ୍ଠାନ ତରଫରୁ ଦୁଃଖିତ। ଅପେରା ସୂର୍ଯ୍ୟ ମନ୍ଦିର, ତାରିଖ 24/12/2022, ସ୍ଥାନ ବନିକା, ସୋନପୁର। ଆଜି ପ୍ରଥମ ରଜନୀରେ ଭେଟିଦେବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଭୁଲି ଯା ଯାହା ଭୁଲ ହେଇଛି। ଯାତ୍ରା ରାଜଧାନୀ ଅପେରା, ତାରିଖ 24/12/2022, ସ୍ଥାନ ମାଥାଲି, ମାଲକାନଗିରି। ଆଜି ପ୍ରଥମ ରଜନୀରେ ଭେଟିଦେବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ବାଘା ଯତୀନ ଲୋକନାଟ୍ୟ, ତାରିଖ 24/12/2022, ସ୍ଥାନ ଚୌଦ୍ୱାର, କଟକ। ଆଜି ପ୍ରଥମ ରଜନୀରେ ଭେଟିଦେବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ମଝି ନଈରେ ଜୀବନ ଡଙ୍ଗା। ଯାତ୍ରା ମାୟାନଗରୀ ଆଜିଠୁ ଅଫ୍ ଅଛି, କାରଣ ବହୁତ ଦୂରରୁ ସିଫ୍ଟିଂ ଅଛି ତ ସେଥିଲାଗି ଅଫ୍ ଅଛି। ପୁଣି କାଲି ଜଗତସିଂହପୁରରେ ଦେଖିବାର ସୁଯୋଗ ନିଅନ୍ତୁ। ଅପେରା ସାଇ ଦୁର୍ଗା, ତାରିଖ 24/12/2022, ସ୍ଥାନ ବାଙ୍ଗରଗଡ଼ା, ଆମ୍ପର, ଯାଜପୁର। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ନା ଭୁଲ ତୋର ନା ଭୁଲ ମୋର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ତାରିଖ 24/12/2022, ସ୍ଥାନ ଦେଓଗାଁ, କେଉଁଝର। ତୃତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନୂତନ ନାଟକ ଶ୍ରାବଣ ମାସର ଶେଷ ରାତି। ଶ୍ରାବଣ ମାସର ଶେଷ ରାତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି କାଲି ଦେଖା ହେବ ଗୋଟେ ନ୍ୟୁ ଅପଡ଼େଟ୍ ନେଇ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ରହିଲି, ନମସ୍କାର, ଜୟ ହିନ୍ଦ।